ବର୍ତ୍ତମାନ ସଭାପତିଙ୍କ ଅନୁରୋଧ ରହୁଛି ସେ ସଭା କାର୍ଯ୍ୟକୁ ଆରମ୍ଭ କରିବେ। ଆଜି ସ୍ୱଳ୍ପ ଲୋକ ଆମେ ଅଛନ୍ତି ଏଠି, ସେଥିପାଇଁ କୌଣସି ପ୍ରକାର ମନରେ ଦ୍ୱିଧା ଆସିବା ଦରକାର ନାହିଁ। ଆମେ ସମସ୍ତେ ଜଣେ ଜଣେ ଅନୁଷ୍ଠାନ, ଆମର ସମସ୍ତଙ୍କର এই ସମାଜ ପ୍ରତି ଅନେକ ପ୍ରକାର କଣ୍ଟ୍ରିବ୍ୟୁସନ୍ ଅଛି ବିଭିନ୍ନ କ୍ଷେତ୍ରରେ। ଲୋକ ହେବା ନ ହେବା ଦ୍ୟାଟ୍ ଇଜ୍ ନଟ୍ ମ୍ୟାଟର, କିନ୍ତୁ ଆମେ ସଂଗଠିତ ହେଇ ଗୋଟେ ସଂକଳ୍ପ ନେବା। ଯେହେତୁ ଆମେ ତାଳଚେରରେ ଜନ୍ମ ହେଉଛନ୍ତି, ଏଇଟା ହେଲା ଆମ ରତ୍ନଗର୍ଭା। ଆମେ ଏଠି ମାନେ ଆମେ ଭଗବାନ ଆମକୁ ମା ଲକ୍ଷ୍ମୀ ଆମକୁ ଏତେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଦେଇଛନ୍ତି। ଆମର ଏବେ ବି 3000 କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରେ ଖତ ଖାଉଛି ହେଲା। ଏଠି ମୁଁ ଦେଖିଲି ବିଶେଷ ଭାବରେ ପଲିଟିକାଲ ଲୋକଙ୍କର କୌଣସି ଆନ୍ତରିକତା ରହୁନି ଆମ ଏରିଆରେ ଡେଭଲପମେଣ୍ଟ କରିବା ପାଇଁ। ତେଣୁ ସଦାବେଳେ ସେମାନେ ଚାହୁଁଛନ୍ତି ଯେ ଡୋମିନେଟ୍ କରି ରହୁ ତାଳଚେରଟା। ଯଦି ତାଳଚେର ଲୋକମାନେ ସୁଖ ସୁବିଧା ବିଭିନ୍ନ ଫ୍ୟାସିଲିଟି ପାଇଲେ, ତାହେଲେ ହୁଏତ ତାଙ୍କ ମନ ମାଇଣ୍ଡରେ ଗୋଟେ ପରିବର୍ତ୍ତନ ଆସିଯିବ, ଆଉ ସେମାନେ ଆମକୁ କ୍ୟାର କରିବେ ନାହିଁ। ମୁଁ ଏହା ଚିନ୍ତା କରୁଛି। ନହେଲେ ଯଦି 3000 କୋଟି ଟଙ୍କା ଅଛି, ଏବେ 2-4 ଦିନ ତଳେ ସବୁ ମନ୍ଦିରକୁ ଆସିଲା ଟଙ୍କା, ଜିଲ୍ଲାର ପଶ୍ଚିମ ଟଙ୍କା ଆସିଲା ନାହିଁ। ଇଏ ଗତ ବର୍ଷ ସବୁ ମ୍ୟୁନିସିପାଲିଟି ଟଙ୍କା ଆସିଲା, ୟାକୁ ଦେଲେ ନାହିଁ ତାଳଚେର ମ୍ୟୁନିସିପାଲିଟି। ତାହେଲେ ଏବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ରମନ୍ତ୍ରୀ ତାଙ୍କ ଟିକେ ଆଶୀର୍ବାଦ ରହିଲା କାଣିଚାଏ, ତ ସିଏ କେତେ 5-6 କୋଟି ଟଙ୍କା ଆସିଛି, 6 କୋଟି 53 ଆସିଛି ହେଲା। କିନ୍ତୁ ଆମର ବିଗତ ଦିନରେ ଯେଉଁମାନେ ରହିଲେ ନେତୃତ୍ୱ, ସେମାନେ ଏଇ ଯେଉଁ ଡେଭଲପମେଣ୍ଟ ହେଲା ପାଇଁ ଜୋରରେ ଦାବି କଲେନି, କଲେକ୍ଟରଟା ଭୟ ରହିଲେ। ଆଜି ତାଙ୍କ ସିଚୁଏସନ୍ ଆସ୍ଥା ଆଉଟ୍ ହେଇଯିବ, ଟିକଟଟା କଟିଯିବ। ସେ ଯେଉଁ ସରକାରଟା ଥିଲା, ବିଜୁ ଜନତା ଦଳ ସରକାରଟା ଥିଲା, ସେଥିରେ କଲେକ୍ଟର ହେଲା ମୁଖ୍ୟ, ଆଉ ତା ତଳେ ରହିଲେ ନେତା। କିନ୍ତୁ ସେଥିପାଇଁ ସେମାନେ ଆଉ କିଛି ପ୍ରେସର କରିପାରିଲେ ନାହିଁ। ଯେଉଁଠି କିଛି ଟିକେ ଟିକେ ହେଉଥିଲା ସେ ଗୋଟେ ଅଲଗା ଲାଇନ୍ ହେଲେ, କିନ୍ତୁ ବିଶେଷ କାମ ହେଉନଥିଲା। ତେଣୁ ଏବେ ଧୂଳି ଝଡ଼ ଡଷ୍ଟ ଝଡ଼ ହେଉଛି, ଆପଣ ଯେକୌଣସି ଜାଗାରେ ଖାଲି ହାତ ମାରିଦେବେ 5 ଆଙ୍ଗୁଳି ଆପଣଙ୍କର କଳା ହେଇଯିବ। ଦେଖନ୍ତୁ ତାହେଲେ ସେଗୁଡ଼ା ଡଷ୍ଟ ଗୁଡ଼ାକର ଏୟାରରେ ଚାଲିଲା, ୟାର ଗୋଟେ ପରମିସନ୍ ନାହିଁ ଏଇ ସାଇଲର, ସିଏ କିନ୍ତୁ ପ୍ରେସର କରୁଛି। ତାର 100 mm ରହିବା କଥା କୋଇଲାଟା, କିନ୍ତୁ ସିଏ କ'ଣ କଲା, ଡଷ୍ଟକୁ ତାକୁ ନେଇଯାଉଛି 20 mm 40 mm ଏଇ ଭିତରେ ସେ କୋଇଲାଟାକୁ ପ୍ରେସର କରିକି ଛାଡ଼ିଲାଣି। ଏ ଯେଉଁ ପ୍ରେସରଟା କୋଇଲାଟା ବର୍ତ୍ତମାନ କଲା କିଏ, ଏମିସିଏଲ୍, ଚାରିଆଡ଼େ ଡଷ୍ଟଟା ହେଲା। ଡଷ୍ଟ ସପରେସନ୍ ମେସିନ୍ ନାହିଁ, ତ ଆମେ ଲାଇଫ୍ଟା ଆମର କ'ଣ ହେଲାଣି ଆମେ କେହି ଜାଣିପାରୁନାହାନ୍ତି ହେଲା। ତେଣୁ ଧୀରେ ଧୀରେ ଆମର ମାନେ ଗ୍ରେଡେସନ୍ଟା ଲାଇଫ୍ର ଗୋଟେ କମିଲାଣି। ଆମେ ଆଉ ଆକୁ ସୁସ୍ଥ ଭାବରେ ସମାଜରେ ବଞ୍ଚିପାରିବା ନାହିଁ। ହଠାତ୍ କି ଗୋଟେ କ'ଣ ହେଇଯାଉଛି, କିଏ ଖସି ପଡ଼ିଛି କି କ'ଣ ହେଇଯାଉଛି, ସେଇଟା ସବୁ ଜାମ୍ ଆସ୍ତେ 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 ବେଶୀ ହାର୍ଟ ରହିଯାଉଛି। ମାନେ କ'ଣ, ତୁମ ସବୁ ହାର୍ଟ ଭିତରେ ସେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ନଳୀ ଗୁଡ଼ିକ ଅଛି, ସେଥିରେ ସବୁ ଇଏ ଜାମ୍ ହେଇଯାଉଛି, କୋଇଲା ବଷ୍ଟ। ଏଇ ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଆମ ଭିତରେ ରହିଲା। ଆମ ହାତରେ କିଛି ନାହିଁ, ଆମେ କ'ଣ କରିବା? ଆମେ ଏମିତି ସଭା ଖଣ୍ଡେ ମିଟିଂ ଖଣ୍ଡେ କଲେ, ଆମ ଭିତରେ ଯେଉଁ 5-10 ଜଣ ବସିଲେ, ଆମ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଲା। ଏଇଠି ପୁଲିସ ବାଲା ଗୋଟେ କଲେ ସିକ୍ୟୁରିଟି, ଯେଉଁ ଆପଣଙ୍କର ତାଳଚେର କଲେଜରେ ହେଲା ଯେଉଁ ସାଇବର କ୍ରାଇମ୍ କେମିତି ହେଉଛି ସେଇଟା ହେଲା। ତେଣୁ ଏଇଭଳି ସିଚୁଏସନ୍ରେ ଆପଣ ଯେଉଁଠି ବି ରହନ୍ତୁ, ଆପଣ ସମାଜ ପାଇଁ କିଛି କୁହନ୍ତୁ ସବୁଦିନ। ଏଠି ରାସ୍ତା ଭଲ ହେଇନି, ଏଠି ମେଡ଼ିକାଲ ଚାଲିଲାନି, ଏଠି ଧୂଳି ହେଲାନି, ଏଠି ଇଏ ହେଇଗଲା ସିଏ ହେଇଗଲା, ଏଇ ଯେଉଁ କଥା ଗୁଡ଼ିକ ଆଲୋଚନା କରିବା, ଦ୍ୟାଟ୍ ଇଜ୍ ଅଲସୋ ୱାନ୍ ଟାଇପ୍ ଅଫ୍ ଆୱାରନେସ୍ ଏମଙ୍ଗ ଦ ପିପୁଲ୍। ଆମ ଭିତରେ ଆୱାରନେସ୍ ହେବ, ଏଇଟା ଧୀରେ ଧୀରେ ଗ୍ରାଜୁଆଲି ବଢ଼ିବ। ଯଦି ଆମେ ଏ ବିଷୟରେ ଆଲୋଚନା କରି ଇଏ ଅଲଗା କଥା ଭିତରେ ଆଲୋଚନା କରିବା, ବିହାର ଇଲେକ୍ସନ୍ କଥା ଆଲୋଚନା କରିବା, କି କରିବା ସେ ପାର୍ଟି କଥା, ସେ ଭିତରେ ଆମ କିଛି ଆସିବନି। ଆମେ ଆମ ପାଇଁ କଛ ଦେଖିବେ ଧୀରେ ଧୀରେ ଏଇଟା ଗୋଟେ ଜନ ଆବାଜରେ ପରିଣତ ହେବ ହେଲା। ତେଣୁ ମୁଁ ଏବେ ଆପଣମାନଙ୍କୁ ମୁଁ ଜିତେନ୍ଦ୍ର ବାବୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ଆଗକୁ ବଢ଼େଇବେ।
ଆମର ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ସମସ୍ତେ ଜଣେ ଜଣେ ସାମ୍ବାଦିକ ସୋସିଆଲ ମିଡ଼ିଆରେ ଯିଏ ଯୋଉଟା ରାସ୍ତାରେ ଘଟଣା ଦେଖୁଛି ଫଟୋଟେ ଉଠେଇ ଦେଉଛି ସେ ଛାଡ଼ି ଦେଉଛି ତାର ମୋବାଇଲରେ ଏଇଟା ଆକ୍ସିଡେଣ୍ଟ ହେଲା ଗାଡ଼ି ନମ୍ବର ଏତିକି ଲୋକଟା ଏମିତି ହେଇଛି। ଆଜିକାଲି ସାମ୍ବାଦିକ ଦିବସ ମାନେ ସାମ୍ବାଦିକଙ୍କର ଆଉ କିଛି ମାନେ ରହୁନି ତାର କ୍ୱାଲିଟି ରହୁନି କାରଣ ଆଜି ସମସ୍ତେ ଆଜିକାଲି ମୋବାଇଲ ଧରିଛନ୍ତି ଯିଏ ସେ ଗୋଟେ ସାମ୍ବାଦିକ। ତେଣୁ ଆଜିର ଦୁନିଆରେ ସାମ୍ବାଦିକ